নমস্কাৰ ওম শাণ্ ম নাম ব্ৰহ্মকুমাৰ ডক্টৰ সৰোজ কুমাৰ মল্লিক এই ঈশ্বৰীয় জ্ঞানৰে দীৰ্ঘ একৈশ বৰ্ষ প্ৰজাপিটা ব্ৰহ্মকুমাৰী ঈশ্বৰীয় বিশ্ববিদ্যালয় দ্বাৰা দিয়া যোৱা জেনে সহজ ৰাজযোগৰ অভ্যাসী মই বাল্য কাৰে হি ঈশ্বৰক এক লাচা ছিল এশ্বৰ শক্তি অনুভৱ কৰিবশ্বৰ বিষয়ে জানিব বহুত আগ্ৰহ থাকিল আস্তে আস্তে ছাত্ৰ জীৱন আৰাল ছাত্ৰ জীৱনত বহু আধ্যাত্মিক অনুষ্ঠানৰ বহি সৈতে জড়িত হৈ ঈশ্বৰৰ বিষয়ে জানিবাৰ আগ্ৰহ বহুত মই জানে ପ୍ରାଣୀ ଚିକିତ୍ସା ବିଶେଷଜ୍ଞ ବିଷୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଉଣେଇଶହ ସତାଅଶୀ ମସିହାରେ ଜଣେ ଛାତ୍ର ଭାବରେ ମୁଁ ମୋର ଶିକ୍ଷାଦାନ କରିବାର ପ୍ରାୟ ତୃତୀୟ ବର୍ଷରେ ପାଖାପାଖି ଉଣେଇଶହ ସତାଅଶୀ ଅଠାଅଶୀ ମସିହାରେ ମୁଁ ପ୍ରଥମେ ଆମର ଜଣେ ସିନିୟର ଭାଇ ମୋତେ ଆମର କଲେଜ ପାଖରେ ସୂର୍ଯ୍ୟନଗରରେ ଏକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା ଥିଲା ସେଠିକି ସେ ମୋତେ ନିମନ୍ତ୍ରଣ ଦେଇଥିଲେ ଏବଂ ଆମେ ପ୍ରାୟ ଦଶ ଜଣ ଛାତ୍ରବନ୍ଧୁ ସେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖାକୁ ଯାଇଥିଲୁ ସେଠି ଉପସ୍ଥିତ ଥିବା ଆମର ଦାଦୀ ସନ୍ଦେଶୀ তথা আউ জন ভৌণী কুসুম ভৌণী যতমান আমেরিকার সে ভারত সে আমি এই সূর্য জ্ঞানর প্রথম পরিচয় দিয়ে এবং যেহেতু আমি সমস্ত ছাত্র তেম আ বিভিন্ন এই ঈশ্বর জ্ঞান দ্বারা কমিটি লাভান্বিত হব কমিটি আমি ভালো পাঠ পড়িপার এ বিষয়ে আমি শিক্ষা দিয়ে ପ୍ରଥମେ ସେ ଆମକୁ ସାତଦିନର କୋର୍ସ କରିବା ପାଇଁ ଆମକୁ ପ୍ରେରଣା ଦେଇଥିଲେ ଏବଂ ଆମେ ସମସ୍ତେ ଯେହେତୁ ବିଜ୍ଞାନ ତଥା ଡାକ୍ତରୀ ଛାତ୍ର ତେଣୁ ବିଶେଷ କରି ମୁଁ ଦାଦୀଙ୍କ ବିଷୟରେ ଦାଦୀଙ୍କୁ ଯେତେବେଳେ ମୋତେ ବିଭିନ୍ନ ପ୍ରଶ୍ନ ଈଶ୍ୱରଙ୍କ ବାବଦରେ ବୁଝେଇଥିଲେ ଏବଂ ପ୍ରଶ୍ନ ମୋତେ କରିଥିଲେ ମୁଁ ମଧ୍ୟ ଜଣେ ডাক্তারী ছাত্র হিসাবে তা বহু প্রকার প্রশ্ন পচারি বহু প্রশ্ন বিপ্রশ্ন ভিতরে আমার সাতদিন সরু থাকস প্রায় দশ বার দিন চাল যাই দাদীবি বরিষ্ঠ সেটি যে ভাই ভী লে সেবী কুলে যে যেহেতু এমানে ছাত্র বিজ্ঞানর ছাত্র ডাক্তারী ছাত্র আমাদের বহু যুক্ততর্ক করছেন তেমন সেমান ଆମେ ଭଲ ଭାବରେ ଯୋଗର ପ୍ରୟୋଗ ଦ୍ୱାରା ବୁଝେଇବା ଦରକାର ସେତେବେଳେ ଆମେ ଏ ଶବ୍ଦର ଅର୍ଥ କିଛି ବୁଝିପାରିନଥିଲୁ ଯାହା ହେଉ ଆମର ଦିନଚର୍ଯ୍ୟା ହିସାବରେ ଆମେ ପ୍ରତିଦିନ ସନ୍ଧ୍ୟାବେଳେ ବାହାରେ ଟିକିଏ ଭ୍ରମଣ କରିବାକୁ ଯାଉ ବାହାରେ ଜଳିଖିଆ ଖାଉ ସେହି ସମୟରେ ଦାଦିଜୀ ଆମକୁ କହିଥିଲେ ଯେ ଆପଣ ଏଇଠି ହିଁ ବାବାଙ୍କ ଘରେ ହିଁ ଜଳପାନ କରିବେ ସନ୍ଧ୍ୟାବେଳେ ଏବଂ ଏଠି ଈଶ୍ୱରୀୟ ଜ୍ଞାନ ଶୁଣିକି ଯିବେ ତେଣୁ ଗୋଟେ ଆଗ୍ରହ ବଢ଼ିଲା ଭଗବାନଙ୍କ ବିଷୟରେ ଜାଣିବାର ସ୍ଵୟଂ ଭଗବାନ କେମିତି ଆସିକି ଏଠି ପାଠ ପଢ଼ାଉଛନ୍ତି ଇଏ ଗୋଟିଏ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ କଥା ବୋଲି ଆମର ଧାରଣା ହେଲା ବିଶେଷ କରି ଯେତେବେଳେ ଆମକୁ ଦାଦୀ ଆତ୍ମାର ଜ୍ଞାନ ଦେଲେ ଏବଂ ପରମାତ୍ମାର ଜ୍ୟୋତି ରୂପ ବିଷୟରେ ଆମକୁ କହିଲେ ସେତେବେଳେ ଆମର ମଧ୍ୟ ଏଇଟା ବିଶ୍ୱାସକୁ ଆସିନଥିଲା ମୁଁ ବିଶେଷ ଭାବରେ দাদী সহিত বহু যুক্তিতর্ক করে তাপরে কিছু দিন পরে মুায় গোটে সপ্তাহ পরে মুরক আসি নি সপ্তাহে পরে মু আসি মতো যেমি অনুভব হল সেই সপ্তাহে ভিতরে মো স্বপ্নরে যেমি আকাশ র উড়ি যাচ্ছি এবং আকাশে সে এক মহা আলোক লাল আলোকর কিরণ ভিতরে নিজে হজি যাচ্ছি ଏବଂ ମୋତେ ବହୁତ ଶାନ୍ତି ବହୁତ ଶାନ୍ତିର ଅନୁଭବ ହେଉଛି ପ୍ରାୟ ଆଠ ଦଶ ଦିନ ଲଗାତାର ଏମିତି ମୋତେ ଅନୁଭବ ହେଲା ତେଣୁ ମୁଁ ମୋତେ ଏମିତି ଅନୁଭବ ହେଲା ଯେ ମୋତେ ଯେମିତି କେହି ଡାକୁଛି କେହି ଉଠଉଛି କହୁଛି ହେ ମୋର ସନ୍ତାନ ତୋତେ ଏଇ ସୁଖ ଶାନ୍ତିର ଅନୁଭୂତି କରିବାକୁ ହେଲେ ତୋତେ ଏ ପଥରେ ହିଁ ଯିବାକୁ ପଡ଼ିବ ଏ ହିଁ ଅନ୍ତିମ ପଥ ତୁ ଯାହା ପ୍ରତି ଆଗ୍ରହ ଥିଲା ଯାହା ଖୋଜୁଥିଲୁ ସିଏ ହିଁ पथ य सर्वोत्तम पथ एही गोटे मर्ग आउ अन्य कुरु मर्ग न प्रायः दस दिन पर म पुरको गली ए उपस्थित्व भउगिनी भौणी आमकु मते पुरा कोर्स तिन दिनपसभा मैले आपति आसन्तु म आउथे बुझै ସେତେବେଳେ ମୋ ମନକୁ ପ୍ରକୃତରେ ସ୍ପର୍ଶ ହୋଇଥିଲା ଯେ ଜୀବନରେ କିଛି ପାଇବାକୁ ହେଲେ ଇଏ ହିଁ ଏକମାତ୍ର ମାର୍ଗ ଯାହା ପରମାତ୍ମାଙ୍କ ଦ୍ୱାରା ସ୍ୱୟଂ ଭଗବାନଙ୍କ ଦ୍ୱାରା ଏ ଯେଉଁ ସହଜ ରାଜଯୋଗ ଦିଆଯାଉଛି ଶିକ୍ଷା ଦିଆଯାଉଛି ଇଏ ହିଁ ପ୍ରକୃତ ମାର୍ଗ ଏବଂ ଛାତ୍ର ଜୀବନରେ ଆଗକୁ ବଢ଼ିବାକୁ ହେଲେ ଏ ବହୁତ ଆବଶ୍ୟକତା ଅଛି ତେଣୁ ମୁଁ প্ৰতীন প্ৰায় আছিল গোটেই মাছ কা গোটেই মাছ পৰে আমাৰ কাৰ্যক্ষেত্ৰৰে আমাৰ প্ৰশিক্ষণ পিঠা ট্ৰেইনিং পিছিল তো আমাক যাব পাওঁ যেতিব কাৰ গলি গোটেই ট্ৰেইনিং ক্ষেত্ৰৰে সেইবাবে এমি গোটেই চিচুচন আছিল ଏମିତି ଗୋଟିଏ ପରିସ୍ଥିତି ଆସିଲା ଯେମିତି ମୋ ଜୀବନରେ ଏମିତି କେବେ ପରିସ୍ଥିତି ଆସିନଥିଲା ଯେମିତି ମୁଁ ଗୋଟିଏ ବଡ଼ ଉଚ୍ଚା ସ୍ଥାନରୁ ପଡ଼ିଯାଇ ଯେମିତି ମୋର ଜୀବନ ଆଉ ରହିନଥିଲା ମୁଁ ଭାବିଲି ସମ୍ପୂର୍ଣ୍ଣ ଭାବରେ ଏ ଜୀବନ ଚାଲିଯାଇଛି କିନ୍ତୁ କିଛି ସମୟ ପରେ ଅନୁଭବ କଲି ଯେମିତି କେହି ମୋତେ ଟେକି ଧରି ଓଳେଇ ଧରିଛି ଏବଂ ଲାଲ ଶକ୍ତିର କିରଣ ମୋ ଉପରେ ବିଚ୍ଛୁରିତ କରିବାରେ ଲାଗିଛି ତେଣୁ ସେହି ଶକ୍ତିର କିରଣ ମୋତେ ପୁଣି ପୁନର୍ଜୀବନ କରୁଛି ମୋତେ ପୁଣି ଜୀବଦାନ କରୁଛି ତେଣୁ ମୁଁ ଅନୁଭବ କଲି ଯେ ମୋତେ ସେହି ପରମାତ୍ମାଙ୍କର ଶକ୍ତି ମୋତେ ପୁଣି ନୂତନ ଜୀବନ ଦାନ କରିଛି ନୂତନ ଜୀବନ ପ୍ରଦାନ କରିଛି ଏବଂ ସେ ଚାହୁଁଛି ମୋ ଦ୍ୱାରା କିଛି ଜନହିତକର କାର୍ଯ୍ୟ ଇସି ଈଶ୍ୱରୀୟ କାର୍ଯ୍ୟ ଏ ସମାଜର ମଙ୍ଗଳ ପାଇଁ କିଛି ଏ ଆତ୍ମା ଦ୍ଵାରା କିଛି କରିବାର ଅଛି ସେଥିପାଇଁ ସିଏ ମୋତେ ଇଏ ଜୀବଦାନ ଦେଇଛି ତେଣୁ ମୁଁ ହଷ୍ଟେଲକୁ ଫେରିଆସିଥିଲି ତା ପରଦିନ ଯାଇ ସେଣ୍ଟରରେ ପହଞ୍ଚି ମୋର ଏ ଅନଖା ଅନୁଭବ ମୁଁ ସମସ୍ତଙ୍କୁ କହିଥିଲି ସେଦିନ ଗୁରୁବାର ଥିଲା ସଦ୍ଗୁରୁବାର ସେଦିନ ପରମାତ୍ମାଙ୍କୁ ଭୋଗ ସ୍ୱୀକାର କରାଯାଏ ପ୍ରାୟ ସବୁ ବ୍ରହ୍ମାକୁମାରୀ ସେଣ୍ଟରରେ ତେଣୁ ସେଦିନ ସମସ୍ତ ଭାଇ ଭଉଣୀ এই অনুভৱ শুনি বহুত আশ্চৰ্য হৈ যদি আপোনাৰ নিজ জীৱনক আওথৰে স্বয়ং পৰমাত্মা আপোনাক পুনৰ্জন্ম দে পুনৰ্জীৱন দে ভগৱানৰ দ্বাৰা আপোনাৰ বছা যায় আপোন আপোনাৰ বহুত কিছু বিশ্বেবা কৰিব পৰমাত্মা আশা ৰখিচোন সেইপাই আপোনাৰ নূত জীৱন পাইলে এমি বহুত বাধাবিঘ্ন পৰিস্থিতি জীৱনৰে আছিল কিন্তু ଏହି ସୂର୍ଯ୍ୟ ମାର୍ଗରେ ମୁଁ ଦୀର୍ଘ ପ୍ରାୟ ଏକୋଇଶ ବର୍ଷ ହେଲା ଆଗେଇ ଚାଲିଛି ପରମାତ୍ମାଙ୍କର ସାଥି ଏବଂ ପରମାତ୍ମାଙ୍କର ହାତର ଆଶୀର୍ବାଦ ସବୁବେଳେ ସବୁ କ୍ଷଣ ଅନୁଭବ କରୁଛି ଏବଂ ମୁଁ ଜ୍ଞାନ ପାଇଥିଲି ଯେତେବେଳେ କୁମାର ଜୀବନ ଥିଲା ଏବଂ ପରିସ୍ଥିତିର ଡ୍ରାମାର ପ୍ଲାନ୍ ଅନୁସାରେ ପୁଣି ଉଣେଇଶହ ଚଉରାନବେ ମସିହାରେ ଗୃହସ୍ଥ ଜୀବନ ଆରମ୍ଭ ହେଲା ଏବଂ ବର୍ତ୍ତମାନ ମୁଁ ଉଣେଇଶହ ଅଠାନବେ ମସିହାରୁ ସମ୍ପୂର୍ଣ୍ଣ ଭାବରେ ଘର ଗୃହସ୍ଥ ମଧ୍ୟରେ ରହି ଏହି ସୂର୍ଯ୍ୟ ଜ୍ଞାନରେ ଆଗେଇ ଚାଲିଛି ଏବଂ ପରମାତ୍ମାଙ୍କ ଶକ୍ତିର ସବୁ ସମୟରେ ମୁଁ ଅନୁଭବ କରୁଛି ଏଇ ଗୋଟିଏ ଛୋଟ ଅନୁଭବ ମୁଁ ନିଜର ବ୍ୟକ୍ତିଗତ ଅନୁଭବ କହିବି ଯେ ମୁଁ ପ୍ରଥମେ ଯେତେବେଳେ ମୋର ଷ୍ଟୁଡେଣ୍ଟ ଲାଇଫରେ ଥିଲି ମୋତେ ଥଣ୍ଡା କାଶ ଜର एमिती हेही श्वास रोगे त्या परत होईल श्वास रोग एत कष्ट पाली जे जीवन रेतृष्टा आसला जमिती त्राही त्राही डाकली एत कष्ट एत प्राय हस्पिटालज हवाक पडू लाभन्न प्रकार चीरयड भेंटलेेटरमध्ये व्यवहार करुला आस्त्या आस्ते आस्ते मीवनशैली राजरगर अभ्यास द्वारा ପରମାତ୍ମାଙ୍କର ଆଶୀର୍ବାଦ ଏବଂ ତାଙ୍କ ଶକ୍ତି ଦ୍ୱାରା ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ଡାକ୍ତରୀ ବିଦ୍ୟାରେ କୁହାଯାଏ ଯେ ଆସ୍ମା ବା ଶ୍ୱାସ ରୋଗ କେବେ ସମ୍ପୂର୍ଣ୍ଣ ଭାବରେ ଭଲ ହୁଏ ନା କହନ୍ତି ଯେ ଶ୍ଵାସ ରୋଗ ଶ୍ଵାସ ସହିତ ହିଁ ଯାଇଥାଏ କିନ୍ତୁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ଶ୍ଵାସ ରୋଗରୁ ମୁକ୍ତ ଦୀର୍ଘ ପାଞ୍ଚ ବର୍ଷ ହେଲା ମୁଁ କୌଣସି ଔଷଧ ଖାଇନାହିଁ ତେଣୁ ଦେଖନ୍ତୁ ଏ ପାଞ୍ଚ ବର୍ଷ ଭିତରେ ମୁଁ କୌଣସି ଶ୍ୱାସରୋଗ ସମ୍ବନ୍ଧୀୟ ଔଷଧ ଖାଇଛି ନା ମୋର ସେ କୌଣସି ପ୍ରକାର ସମସ୍ୟା ଅଛି ସମ୍ପୂର୍ଣ୍ଣ ଭାବରେ ମୁଁ ଶ୍ୱାସ ରୋଗରୁ ମୁକ୍ତ ହୋଇଛି ତେଣୁ ଇଏ ହେଉଛି ପରମାତ୍ମାଙ୍କର କମାଲ ଏବଂ ରାଜଯୋଗର କମାଲ ତେଣୁ ଏଇ ରାଜଯୋଗର ଅଭ୍ୟାସରେ ସମସ୍ତ ପ୍ରକାର କଳହ କ୍ଲେଶ ଅଶାନ୍ତି ଦୁଃଖ ଲୋପ ହେବା ସହିତ ଶାରୀରିକ ଏବଂ ମାନସିକ ରୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ ସେଥିପାଇଁ ଏ ରାଜଯୋଗକୁ ମଧ୍ୟ ସର୍ବୋଷଧି ବୋଲି କୁହାଯାଇଥାଏ ଏ ରାଜଯୋଗ ଅର୍ଥାତ୍ ଶ୍ରେଷ୍ଠ ଯୋଗ ବା କର୍ମଯୋଗ ବା ଯାହାକୁ ସର୍ବୋଷଧି ଭାବରେ ଗ୍ରହଣ କରି ଆମର ସକାରାତ୍ମକ ଜୀବନଶୈଳୀ ଦ୍ୱାରା ଆମେ ସମସ୍ତେ ଦୁଃଖ କଷ୍ଟ ଅଶାନ୍ତି ଏବଂ ଶାରୀରିକ ମାନସିକ ରୋଗରୁ ମୁକ୍ତ ହୋଇଥାଉ ସେଥିପାଇଁ ମୁଁ ମୋ ଜୀବନରେ ବହୁତ କିଛି ଏ ରାଜଯୋଗରୁ ଅନୁଭବ କରିଛି ପାଇଛି ପ୍ରତି ମୁହୂର୍ତ୍ତରେ ପରମାତ୍ମାଙ୍କର ହାତ ଯେମିତି ମୋ ମସ୍ତକ ଉପରେ ରହିଛି କାର୍ଯ୍ୟକ୍ଷେତ୍ରରେ ହେଉ ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟାରେ ହେଉ ମୁଁ ସବୁବେଳେ ପରମାତ୍ମାଙ୍କର ଏବଂ ଦୈବୀ ପରିବାରର ଏବଂ ସବୁ ଆତ୍ମାମାନଙ୍କର ଲୌକିକ ଅଲୌକିକ ପରିବାରର ସ୍ନେହ ସହଯୋଗ ସେହି ପରମାତ୍ମାଙ୍କ ଆଶୀର୍ବାଦରେ ପରମାତ୍ମାଙ୍କର ଶକ୍ତିରେ ମୁଁ ସବୁବେଳେ ଅନୁଭବ କରୁଛି ଏବଂ ମୋର ସେଇ ମାର୍ଗ ସମସ୍ୟା ବହୁତ ବଡ଼ ବଡ଼ ସମସ୍ୟା ଜୀବନରେ ଆସିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେମିତି କହନ୍ତି ଏତେ ବଡ଼ ଶୁଳୀ କଣ୍ଟାରେ ସାମାନ୍ୟ କଣ୍ଟାରେ ପରିବର୍ତ୍ତନ ହୋଇ ତାକୁ ମଧ୍ୟ ରାସ୍ତା ପଥକୁ ଆମର ଗତିପଥକୁ ନିଷ୍କଣ୍ଟକ କରିଦେଉଛି ତେଣୁ ଏ ରାଜଯୋଗ ହେଉଛି ସର୍ବ ସମସ୍ୟାର ସମାଧାନ ତେଣୁ ମୁଁ ମୋର ନିଜର ବ୍ୟକ୍ତିଗତ ଅନୁଭୂତି ହିସାବରେ ମୁଁ ଏତିକି କହିପାରିବି ଯେ ଏ ରାଜଯୋଗର ଅଭ୍ୟାସ ଦ୍ୱାରା ଆମେ ସମସ୍ତେ ନିଜ ଜୀବନକୁ ସୁଖଶାନ୍ତିମୟ କରିବା ସହ ଏ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଦୈବୀ ସମାଜର ପ୍ରତିଷ୍ଠା ପାଇଁ ଯେଉଁ ପରମ ପିତା ପରମାତ୍ମାଙ୍କର ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ ହୋଇଛି ତାଙ୍କ କାର୍ଯ୍ୟରେ ଆମେ ସହଯୋଗୀ ହୋଇପାରିବା ଏବଂ ଜନ୍ମ ଜନ୍ମାନ୍ତର ଧରି ଆମେ ଭାଗ୍ୟର ଅଧିକାରୀ ହୋଇପାରିବା ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେ ଏର ସୁଯୋଗ ନିଅନ୍ତୁ ଯେମିତି ମୁଁ ଯେମିତି ମୋର ବ୍ୟକ୍ତିଗତ ଜୀବନରେ ସବୁକିଛି ଏଥିରୁ ରାଜଯୋଗରୁ ପାଇପାରିଛି ରାଜଯୋଗର ଅଭ୍ୟାସରୁ ମୁଁ ମୋତେ ସମ୍ପୂର୍ଣ୍ଣ ଭାବରେ ଶାରୀରିକ ଏବଂ ମାନସିକ ରୋଗ ମୁକ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ଜୀବନ ମୁଁ ଯାପନ କରୁଛି ସେଥିପାଇଁ ମୁଁ ଆଉଥରେ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଏ ଜୀବନରେ ରାଜଯୋଗର ଅଭ୍ୟାସ କରନ୍ତୁ ପରମାତ୍ମାଙ୍କ ଶକ୍ତି ଏବଂ ଆଶୀର୍ବାଦର ଅନୁଭବ କରି ନିଜ ଜୀବନକୁ ସୁଖଶାନ୍ତିମୟ କରିବା ସହିତ ଏକ ସୁଖଶାନ୍ତିମୟ ସମାଜର ସ୍ଥାପନା ବା ସତ୍ୟଯୁଗର ସ୍ଥାପନା ପାଇଁ